ସୁପ୍ରଭାତ। ମୋ ନାଁ ଗୌରବ ରାୟ। ଆଜି ମୁଁ ମା ବିଷୟରେ କିଛି କହିବାକୁ ଯାଉଛି। ମା କହିଲେ କ'ଣ ବୁଝ? ମା ଦୁଇ ଅକ୍ଷରର ଏକ ଆବେଗ ଭରା, ମମତା ଭରା ସଶ୍ରଦ୍ଧ ଶବ୍ଦଟିଏ। ସେ ହେଉଛି ମା, ଯିଏ ଆମକୁ ଦୁନିଆର ପ୍ରଥମ ଆଲୋକ ଦେଖାଇଥାଏ। ସବୁ ଦୁଃଖ କଷ୍ଟ ସହି ଯିଏ ଉପରକୁ ମିଛ ହସିବାର ଅଭିନୟ କରେ, ସେ ହେଉଛି ମା। ଯାହାର ପଣସ ତଳେ, ଯାହାର କୋଳରେ ସ୍ୱର୍ଗ ସୁଖ ଅନୁଭବ କରି ହୁଏ, ସେ ହେଉଛି ମା। ସ୍ନେହ ପ୍ରୀତିର ବନ୍ଧନରେ ବାନ୍ଧି ରଖି ନିଜ ସନ୍ତାନକୁ ଯିଏ ଦୁନିଆର ବଡ଼ ଦାଣ୍ଡରେ ଯିଏ ବଡ଼ ହେବାର ସ୍ୱପ୍ନ ଦେଖାଏ, ସେ ହେଉଛି ମା। ସବୁ ରାଗ, ମାନ, ଅଭିମାନ ସହି ଯିଏ ଠାକୁରଙ୍କ ପାଖରେ ସର୍ବଦା ଆମର ସୁଖ ମନାସୁଥାଏ, ସେ ହେଉଛି ମା। ମା ତ୍ୟାଗ, ପ୍ରେମ, ବାତ୍ସଲ୍ୟ ଓ ବର୍ଣ୍ଣନାତୀତ ଶବ୍ଦଟିଏ। ଧନ୍ୟବାଦ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ।